ମୁଁ ପ୍ରଜ୍ଞା। ଆସନ୍ତୁ ଆଜି କିଛି ଖାସ୍ ଶୁଣିବା। କାହାଣୀଟି ଦୁଇ ଜଣ ବାନ୍ଧବୀଙ୍କ ଉପରେ ପର୍ଯ୍ୟବେସିତ। ଜଣେ ଚାକିରି କରିଛନ୍ତି, ଆଉ ଜଣେ ହାଉସ୍ ୱାଇଫ୍। ଜଣେ ଭାବୁଛି ଆର ଜଣକ ଭାଗ୍ୟବାନ, ଆର ଜଣକ ବି ଠିକ୍ ସେୟା ହିଁ ଭାବୁଛି। ତାହେଲେ ଚାଲନ୍ତୁ ପ୍ରକୃତରେ କିଏ ଭାଗ୍ୟବାନ ଜାଣିବା। କାହାଣୀଟିର ନାଁ ହେଉଛି ନିଜ ପ୍ରତି କର୍ତ୍ତବ୍ୟ। ବହୁତ ଦିନ ପରେ ଗାୟତ୍ରୀ ଓ ସସ୍ମିତା ଦେଖା ହୋଇଛନ୍ତି। ଦୁଇ ଜଣ ଏକାଠି ସ୍କୁଲ କଲେଜ ସାରିଲେ। ଗାୟତ୍ରୀ ଚାକିରି ପାଇଁ ଲାଗିପଡ଼ିଲା। ସସ୍ମିତା ବି ବହୁତ ଭଲ ପାଠ ପଢ଼ୁଥିଲା, କିନ୍ତୁ ବାପା ଚାକିରି ପାଇଁ ରାଜି ହେଲେନି। ଆଉ ଗୋଟିଏ ଭଲ ପ୍ରସ୍ତାବ ଆସିବାରୁ ତା ବାହାଘର କରେଇଦେଲେ। କିଛି ବର୍ଷ ପରେ ଗାୟତ୍ରୀର ବାହାଘର ହେଲା। ବାହାଘର ପରେ ବି ସେ ଚାକିରି କରୁଥାଏ। ସସ୍ମିତା ସବୁବେଳେ ଭାବେ ଯେ ଗାୟତ୍ରୀ କେତେ ଭାଗ୍ୟବାନ, ଚାକିରି କରି ଆତ୍ମନିର୍ଭରଶୀଳ ସେ, କେତେ ଖୁସି ତାର ଜୀବନ। ଦେଖିବାକୁ ଗଲେ ସସ୍ମିତାର ବି ସେମିତି କିଛି ଟଙ୍କା ପଇସାର ଅସୁବିଧା ନାହିଁ। ସ୍ୱାମୀ ବି ଖୁବ୍ ଭଲ ପିଲା। କିନ୍ତୁ ତା ମନରେ ପ୍ରଶ୍ନ ଆସେ ଯେ ତା ଭାଗ୍ୟ ସସ୍ମିତା ଭଳି କ'ଣ ପାଇଁ ନୁହେଁ? ଦୁଇ ବାନ୍ଧବୀ ଏତେ ବର୍ଷ ପରେ ଦେଖା ହେବା ପରେ ଖୁସିରେ ବିଭୋର ହୋଇ ଉଠିଲେ। କଥା କଥାରେ ସସ୍ମିତା ତା ମନ କଥା କହିଲା। ତା କଥା ଶୁଣି ଗାୟତ୍ରୀ କହିଲା, ତୋ ମନରେ ଯେମିତି ପ୍ରଶ୍ନ ଉଠୁଛି, ମୋ ମନରେ ବି ଠିକ୍ ସେମିତି ପ୍ରଶ୍ନ ଆସେ। ଭାବେ କ'ଣ ପାଇଁ ଚାକିରି କରିବାର ରାସ୍ତା ବାଛିନେଲି। ପରିବାର ସହ ପୂଜା ପର୍ବ ଠିକ୍ରେ ମନେଇ ପାରୁନି, ଛୁଆମାନଙ୍କୁ ସମୟ ବି ଦେଇପାରୁନି। ଆଉ ଶାଶୁଙ୍କର ବୟସ ହେଲାଣି ଯେ ସେ କହୁଛନ୍ତି ଯେ ଛୁଆକୁ ଆଉ ସମ୍ଭାଳି ପାରୁନି। ତେଣୁ ଅଫିସ୍ ଗଲାବେଳେ ମୁଁ ତାଙ୍କୁ ଡେ କେୟାରରେ ଛାଡ଼ି ଦେଇକି ଯାଉଛି, ଆଉ ଫେରିଲା ବେଳେ ତାଙ୍କୁ ବି ସାଙ୍ଗରେ ନେଇକି ବି ଆସୁଛି। ଏତେ ଅଫିସରେ କାମ ରହୁଛି ଯେ କେହି ନାରୀ ପୁରୁଷ ବି ଦେଖୁନାହାନ୍ତି କାମ ଦେଲାବେଳେ। ଏମିତି ଧାଁ ଧପଡ଼ରେ ଜୀବନ ପଳାଉଛି। ଛୁଆ ସହ ସମୟ ବିତେଇବାକୁ ଯୁଆଡ଼ୁ ହେଲେ ସମୟ ବାହାର କରିବାକୁ ପଡ଼ୁଛି। ମୁଁ ବି ବେଳେବେଳେ ଭାବେ ଯେ ତୋର ଭାଗ୍ୟ କେତେ ଭଲ। ସମସ୍ତଙ୍କୁ ନା ଅନ୍ୟର ଜୀବନ ହିଁ ସୁନ୍ଦର ଲାଗେ। ଆଜିର ସମୟରେ ପ୍ରାୟତଃ ଏହିଭଳି କଥା ସବୁ ସମସ୍ତଙ୍କ ନାରୀ ମନରେ ଆସିଥାଏ। ଚାକିରି କରିବା ନ କରିବା ଏସବୁ ତ ସମୟ ଓ ପରିବାର ଉପରେ ନିର୍ଭର କରେ। ଆମ ହାତରେ ତ ଗୋଟିଏ କଥା ଅଛି ନା, ଯେ ତାହା ହେଲା ନିଜ ପ୍ରତି କର୍ତ୍ତବ୍ୟ। ନିଜ ଭିତରେ ଥିବା ଭଲ ଗୁଣ ଆଉ କଳାକୁ ଚିହ୍ନ, ତାକୁ ଆହୁରି ସୁଦୃଢ଼ କର। ନିଜର କାମକୁ କରିବାକୁ ଦିଅ, ନିଜର କଳାକୁ କେବେ ମରିବାକୁ ଦିଅ ନାହିଁ। ସମାଜ କଲ୍ୟାଣରେ ଲଗେଇଲେ ତ ଆହୁରି ଭଲ ନା। କାହାଣୀରେ ସସ୍ମିତା ବି ଭଲ ବିଦ୍ୟାର୍ଥୀ ଥିଲା। ସେ ଚାହିଁଲେ ଛୋଟ ପିଲାଙ୍କୁ ଘରେ ପଢ଼େଇ ପାରିଥାନ୍ତା। ଆଉ କିଛି ଯଦି ଗରିବ ପିଲାଙ୍କୁ ପଢ଼େଇଥାନ୍ତା, ତାହେଲେ ତାଠାରୁ ତ ଆହୁରି ଭଲ ଆଉ କ'ଣ ହେଇପାରିଥାନ୍ତା? ଏପରିକି ଘରେ ଥିବା ସ୍ତ୍ରୀ ଲୋକମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି। ଡିଜିଟାଲ ଦୁନିଆରେ ତ ଇନକମ୍ର ସୋର୍ସ ବହୁତ ଅଧିକ। ଆଜିକାଲି ଦୁନିଆରେ ତ ୟୁଟ୍ୟୁବର ହୋଇ ବି ତୁମେ ବହୁତ ପଇସା ଇନକମ୍ କରିପାରିବ। ଚିତ୍ରକଳା, ଗୀତ, କବିତା, ନୃତ୍ୟ, ସଙ୍ଗୀତ, ରୋଷେଇ, ଆଧ୍ୟାତ୍ମିକ ବିଷୟରେ ରୁଚି ଥିବା ଝିଅ ବା ସ୍ତ୍ରୀମାନେ ଏଇ କାମ କରି ନିଜେ ଶିଖିପାରିବେ ଏବଂ ଶିଖେଇ ପାରିବେ। ପାରମ୍ପରିକ ହସ୍ତଶିଳ୍ପକୁ ନୂତନ ରୂପ ଦେଇ ସହରରେ ରହୁଥିବା ଝିଅ ବୋହୂ ବିଜନେସ୍ ବି କରିପାରିବେ, ଆଉ ତା ସହ ଗାଁ ଝିଅ ବୋହୂ ବି ଏଇଥିରୁ ଲାଭ ଉଠେଇ ପାରିବେ। ଏଥିପାଇଁ ପରିବାର, ସାଙ୍ଗସାଥି ତାଙ୍କୁ ପ୍ରେରିତ କରିବା ଉଚିତ। ଖାଲି ବସି ସମୟ ବିତେଇ ଦେଲେ ନିଜ ସହ ହିଁ ଅନ୍ୟାୟ ହେବ। ଆଉ ରହିଲା ଚାକିରିଆ ନାରୀଙ୍କ କଥା, ସମାଜ ବୁଝିବା ଦରକାର ଯେ ସେମାନେ ବି ସମାଜର ଉନ୍ନତି ପାଇଁ କାମ କରୁଛନ୍ତି। ପରିବାର, ସମାଜ ତାଙ୍କୁ ସାହାଯ୍ୟ କରିବା ଦରକାର। ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଯେ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ସେହି ଅନୁସାରେ କାର୍ଯ୍ୟ କରି ଆତ୍ମସମ୍ମାନର ସହିତ ଜୀବନ ବଞ୍ଚିବା ଉଚିତ। ନିଜକୁ ସାହାଯ୍ୟ କରିବା ଉଚିତ, ତା ସହିତ ପରିବାରକୁ ବି ସାହାଯ୍ୟ କରିବା ଉଚିତ ଏବଂ ସମାଜକୁ ବି ସାହାଯ୍ୟ କରିବା ଉଚିତ। ଜୟ ଜଗନ୍ନାଥ।